ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ଚଳିତ ବର୍ଷ ମହାପ୍ରଭୁଙ୍କ ବିରଳ ରଥଯାତ୍ରା, ଗୋଟିଏ ଦିନରେ ମହାପ୍ରଭୁଙ୍କ ନେତୃତ୍ୱ ଓ ନବଯୌବନ ଦର୍ଶନ। ରଥଯାତ୍ରାକୁ ସଫଳ କରିବାକୁ ସମସ୍ତଙ୍କୁ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ ଓ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଶେଷ ସମୀକ୍ଷା ବୈଠକ। ଓଡ଼ିଆ ଅସ୍ମିତାର ପରିଚୟ ମହାପ୍ରଭୁଙ୍କ ରଥଯାତ୍ରାକୁ ସାରା ବିଶ୍ୱ ଚାହିଁ ରହିଥାଏ, ତେଣୁ ଏହାର ଶୃଙ୍ଖଳିତ ସମାପନ ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିରର ନୀତିକାନ୍ତି ସହ ପହଣ୍ଡି, ଛେରା ପହଁରା ଓ ରଥଟଣା କିଭଳି ନିର୍ଦ୍ଧାରିତ ସମୟରେ ହୋଇପାରିବ ସେ ନେଇ ବିସ୍ତୃତ ହୋଇଛି ଆଲୋଚନା। ଚଳିତ ବର୍ଷ ରଥଯାତ୍ରା ଦିନ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଗୋଟିଏ ଦିନରେ ପଡ଼ୁଥିବାରୁ ଏହା ଏକ ବିରଳ ରଥଯାତ୍ରା। ଗତ 1971 ଏଭଳି ସଂଯୋଗ ପଡ଼ିଥିଲା। ଏହି ବିରଳ ରଥଯାତ୍ରାକୁ କିଭଳି ସଫଳ ଭାବେ ଆୟୋଜନ କରାଯାଇପାରିବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୋହନ ସରକାର। ଦୁଇ ଦିନ ରଥଟଣା ହେବାକୁ ଥିବାବେଳେ ଜୁଲାଇ 7 ଓ 8 ତାରିଖକୁ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଚଳିତ ବର୍ଷ ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବାକୁ ଯାଉଥିବାରୁ ଏହା ଏକ ଐତିହାସିକ ରଥଯାତ୍ରା ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ରଥଯାତ୍ରା ହେଉଛି ବିରଳ ରଥଯାତ୍ରା, ଆଉ ସେଥିପାଇଁ କିଭଳି ଭାବରେ ଏ ରଥଯାତ୍ରାକୁ ସଫଳତାପୂର୍ବକ ସମସ୍ତ ରୀତିନୀତି କାନ୍ତିକୁ କରିବା ସହିତ ଏ ରଥଯାତ୍ରା କେମିତି ସହଳ ଭାବରେ ହୋଇପାରିବ ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା, ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏଥିପାଇଁ ପରିମଳ, ବିଦ୍ୟୁତ୍, ସ୍ୱାସ୍ଥ୍ୟ, ପରିବହନ ସହ ବିଭିନ୍ନ ବିଭାଗର ସମନ୍ୱୟ ଉପରେ ଦିଆଯାଇଛି ଗୁରୁତ୍ୱ। ସେହିଭଳି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରାରେ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ସୁରକ୍ଷା କବଚ ମଧ୍ୟରେ ରଖାଯିବ। ଶ୍ରୀକ୍ଷେତ୍ରକୁ 6 ଜୋନ୍ରେ ବିଭକ୍ତ କରାଯାଇ 180 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। 4 ଅତିରିକ୍ତ DG, 6 IG ଓ DIG ର୍ୟାଙ୍କର ଅଫିସର, 19 ଜଣ SP ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ SP, 130 ଇନ୍ସପେକ୍ଟର ମୁତୟନ ହେବେ। ସେହିଭଳି 5 କମ୍ପାନୀ RAF ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ସେଭଳି ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ଡ୍ରୋନ୍ର ବ୍ୟବହାର କରାଯିବ। VIP ଓ VVIP ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ରରେ ପଇଁତରା ମାରିବେ କୋଷ୍ଟଗାର୍ଡର ପାଟ୍ରୋଲିଂ ବୋଟ୍। ଏଥିସହ ଅନ୍ତର୍ଘାତୀ କାର୍ଯ୍ୟକଳାପ ରୋକିବାକୁ ଆଣ୍ଟି ସାବ୍ଟେସ୍ ଟିମ୍ ଓ ଡଗ୍ ସ୍କ୍ୱାର୍ଡ ମୁତୟନ କରାଯିବ। ସମସ୍ତଙ୍କର ସହରରେ ସେବାୟତ ଭାଇମାନଙ୍କଠୁ ଆରମ୍ଭ କରିକି ସହର ସମସ୍ତଙ୍କର ସହଯୋଗ ଅଛି, ଏବଂ ପୁରା ଓଡ଼ିଶା ଅପେକ୍ଷା କରିଛି ଏ ବିରଳ ରଥଯାତ୍ରାକୁ ଦେଖିବା ପାଇଁ। ପୁରୀ ପ୍ରସ୍ତୁତ ଅଛି ଏହି ଘୋଷଯାତ୍ରାକୁ ସମାପନ କରିବା ପାଇଁ। ଆମେ ପ୍ରଭୁତ ବନ୍ଦୋବସ୍ତ କରିଛୁ, ପୁଲିସ ଫୋର୍ସର, ପୁଲିସ ଆରେଞ୍ଜମେଣ୍ଟର, ଆଣ୍ଟି ସବୋଟାଜ ଚେକ୍ର, ବମ୍ ଡିଟେକ୍ସନ ଡିସ୍ପୋଜାଲ ଟିମ୍ର, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଆଗମନ ଅଛି ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, ବିଶିଷ୍ଟ ବ୍ୟକ୍ତିଙ୍କର ସୁରକ୍ଷା ବ୍ୟବସ୍ଥା, ଏବଂ ତା ସହିତ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଆମେ ପ୍ରସ୍ତୁତ କରିଛୁ। ଏହା ବ୍ୟତୀତ ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ସିନିୟର ଅଫିସର, ଆଡିସନାଲ DG IG ର୍ୟାଙ୍କର ଅଫିସରକୁ ଆମେ ମୁତୟନ କରିଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ରାଜ୍ୟର 2 ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ, ପୁରୀ ଜିଲ୍ଲାର ସମସ୍ତ ବିଧାୟକ, ବିଭିନ୍ନ ବିଭାଗର ସଚିବ, ପୋଲିସ DG, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିଙ୍କ ସହ ବୁଦ୍ଧିଜୀବୀ ସାମିଲ ଥିଲେ। ସେପଟେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ 90% ଶେଷ ହୋଇଥିବା ସୂଚନା ଦେଇଛନ୍ତି ବଳଭଦ୍ର ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ବର୍ତ୍ତମାନ ସରିବା ପର୍ଯ୍ୟନ୍ତ ଯାଉଛି, ଧୀରେ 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 କାମ ସରି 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 ଯାଉଛି। ବର୍ତ୍ତମାନ ଉପରେ ସଜବତା ଲାଗୁଛି ଦୁଆର ଦେହରେ, କଣି ଫାଉଳି ବସିବ, ତାଦେହରେ ମଣ୍ଡଳୀ ବତା ବୁଲିବ, ହାତିଆଣ ମାଣ ବୁଲିଗଲେ ଉପର ଭାଗ କାମ ସରିବ। ପୁରୀରୁ ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।